କାରଣ ହେଇଛି, ଯେତେବେଳେ ସରକାରଙ୍କ ଅଧୀନରେ ଥିଲା, ଲୋକମାନେ ତାଙ୍କର ବିଦ୍ୟୁତର ଯେଉଁ ବ୍ୟବସ୍ଥା ଥିଲା ସେଥିରୁ କିଛି ଉପକୃତ ସେମାନେ ହେଉଥିଲେ। କିନ୍ତୁ ଏବେ ଯେଉଁ ଟାଟା କମ୍ପାନୀ ସେ ବିଦ୍ୟୁତ ବିଭାଗ ଦାୟିତ୍ୱ ନେଇନେଲା, ଆପଣମାନେ ବିଭିନ୍ନ ସମୟରେ ଦେଖନ୍ତୁ, ବିଭିନ୍ନ ଆଡ଼େ ଅଭିଯୋଗ ଆସୁଛି ଯେ ଯେଉଁ ସ୍ମାର୍ଟ ମିଟର ଲଗେଇଛନ୍ତି, ପୂର୍ବରୁ ଉଠୁଥିବା ବିଲ୍ ଏବଂ ବର୍ତ୍ତମାନ ଉଠୁଥିବା ବିଲ୍ ଭିତରେ ବହୁତ ଫରକ ଆସୁଛି। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଯେଉଁ ପୁରୁଣା ବିଲ୍ ଗୁଡ଼ିକ ରହିଯାଇଛି, ତାକୁ ବର୍ତ୍ତମାନ ଆମେ ଯଦି ପରିଶୋଧ କରିବା ପାଇଁ ଜଣେ ଉପଭୋକ୍ତା ଯାଉଛନ୍ତି, ତାଙ୍କୁ ବିଭିନ୍ନ କଟକଣା କରି 3 ଗୁଣ 4 ଗୁଣ ପଇସା ତାଙ୍କଠାରୁ ବିଦ୍ୟୁତ କମ୍ପାନୀ ଆଦାୟ କରୁଛି। ତୃତୀୟ କଥା, ଯେଉଁମାନେ ନୂଆ କଞ୍ଜୁମର ହେଉଛନ୍ତି, ସେମାନେ ଯଦି କଞ୍ଜୁମର ପାଇଁ ଆଦାୟ ମାନେ ତାଙ୍କର ଆବେଦନ କରୁଛନ୍ତି, ଆବେଦନ କରିସାରିଲା ପରେ ଅନଲାଇନ୍ ଆବେଦନର ଯେତେବେଳେ ତାଙ୍କର ରିପୋର୍ଟ ଆସିଯାଉଛି ଏବଂ ସେମାନେ ଉପଭୋକ୍ତା ହେବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି, ତଳ ସ୍ତରର ଯେଉଁ କର୍ମଚାରୀମାନେ ରହିଲେ ଅଫିସରେ, ଡିଭିଜନ ଅଫିସରେ ହେଉ ବା ଜେଇ ବିଭାଗରେ ହେଉ, ବିନା ପଇସାରେ ଆଜ୍ଞା ସେ ବିଦ୍ୟୁତ ସଂଯୋଗ ଦେବାର ତାର କୌଣସି ନଜିର ନାହିଁ। ବିଭିନ୍ନ ପ୍ରକାର ସେମାନେ ରେଗିଂ କରିବାକୁ ବି ପଛଉନାହାନ୍ତି। ଏତେ ବଡ଼ ବଡ଼ କମ୍ପାନୀ ସବୁ ବର୍ତ୍ତମାନ କର୍ପୋରେଟ୍ ସଂସ୍ଥାକୁ ଦେଇ ଦିଆଗଲା, ଏ ବିଭାଗକୁ ଦେଇ ଦିଆଗଲା। କିନ୍ତୁ ଆଜି ଦିନରେ ଚାଲନ୍ତୁ ଦେଖିବେ, ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ବିଦ୍ୟୁତ ତାର ଗୁଡ଼ିକ ସବୁ ମାନେ ବିପଜ୍ଜନକ ଅବସ୍ଥାରେ ରହିଛି। ତା ପାଇଁ କ'ଣ କେବୁଲ ବ୍ୟବସ୍ଥା ଅଛି କି? ମଠ ମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଲୋକମାନଙ୍କ ଘର ଆଗରେ ବିଦ୍ୟୁତ ତାର ଝୁଲି ରହିଛି, ଯେଉଁଟାକି ଲୋକଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ତାକୁ ଆମେ କିପରି ସେଠି କେବୁଲ ବ୍ୟବସ୍ଥା କରାଯାଉ କିମ୍ବା ତାକୁ ସ୍ଥାନାନ୍ତରିତ କରାଯାଉ, ସେ ପାଇଁ ବି ମଧ୍ୟ ଆଜି ଆମେ ତାକୁ ପ୍ରଶ୍ନ କରିଥିଲୁ। ସର୍ବୋପରି ରାସ୍ତା ପ୍ରଶସ୍ତିକରଣ ନାମରେ ରାସ୍ତା ପ୍ରଶସ୍ତିକରଣ ସରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟୁତ ଖୁଣ୍ଟ ରାସ୍ତା ମଝିରୁ ଉଠିପାରି ନାହିଁ। ସେ ବି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହା ପାଇଁ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତେଣୁ ଏଇସବୁ କଥାକୁ ନେଇ ଆଜି ଆମେ ଗୃହରେ ପ୍ରଶ୍ନ ରଖିଥିଲୁ। ମନ୍ତ୍ରୀ ମହୋଦୟ ଖୁବ୍ ଶୀଘ୍ର ଏହାର ବିଚାର କରିବେ ବୋଲି ଆଜି ଉତ୍ତର ରଖିଛନ୍ତି ଏବଂ ଯଥାଶୀଘ୍ର ଖାଉଟିଙ୍କ ପ୍ରତି ଧ୍ୟାନ ଦିଆଯିବ ଏବଂ ଯେଉଁ କର୍ମଚାରୀମାନେ ଏଥିରେ ନିୟୋଜିତ ରହି ବିଭିନ୍ନ ଅନିୟମିତତା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି ଯେ ଯେପରି ଭାବରେ ଖାଦ୍ୟର ଫୁଡ୍ ସପ୍ଲାଇ ଉପରେ ବିଲ୍ ପାସ୍ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନିହାତି ହେବ, ତାଙ୍କର ଯାଞ୍ଚ କରାଯିବ। କିପରି? ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜିକୁ ସରକାର 3 ମାସ ହେଇଯିବ ହେଇଗଲା, ଯାଞ୍ଚ କେବେ ସରିବ? ଇଏ ତ ଲୋକମାନଙ୍କର ମୌଳିକ ଅଧିକାର। ଖାଦ୍ୟ ସୁରକ୍ଷା ଆଇନ 2013 ମସିହାରେ କଂଗ୍ରେସର ଉପା ସରକାର କେନ୍ଦ୍ରରେ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲେ, ଯେଉଁଥିପାଇଁ ସାଧାରଣ ଲୋକ କେହି ଗୋଟେ ଭୋକ ଉପାସରେ ଗରିବ ଲୋକ ନ ରହୁ, ସେ ବ୍ୟବସ୍ଥା କରିବା ପାଇଁ। କିନ୍ତୁ 2014 ଠାରୁ ଯେତେବେଳେ କେନ୍ଦ୍ରର ସରକାର ଚାଲିଗଲେ, ଡକ୍ଟର ମନମୋହନ ସିଂ ସେ ସରକାର ଚାଲିଗଲା, ତା ପରଠାରୁ ତାର ବ୍ୟବସ୍ଥା ଓଡ଼ିଶାରେ କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ଏସବୁ ଦଳୀୟ ଭିତରେ ସେ କାର୍ଯ୍ୟକ୍ରମକୁ ବାଣ୍ଟି ବାଣ୍ଟିକି ଭାଗ କରି ନେଇଗଲେ। ତାଙ୍କ ନିଜ ଫଟୋ ରଖିବା ପାଇଁ ବର୍ତ୍ତମାନ ଲଢ଼ିଲେ, ସେ ବାବଦରେ ପଇସା ମଧ୍ୟ ଖର୍ଚ୍ଚ କରିଦେଲେ ରାଜକୋଷରେ। ଏବେ ଯେଉଁ କଥା ଉଠିଛି, ଯେଉଁ କମିଶନରଙ୍କ କଥା ଆଜି ମନ୍ତ୍ରୀ ମହୋଦୟ ବିବୃତ୍ତି ରଖୁଥିଲେ ଯେ ଜଣେ ବିଏ ପାସ୍ କରିବା ଲୋକ ବର୍ତ୍ତମାନ କମିଶନର ପଦବୀରେ ଅଛନ୍ତି, ସେ ବିଭିନ୍ନ ଅନିୟମିତତାରେ ମଧ୍ୟ ଲିପ୍ତ ରହିଛନ୍ତି। ତାକୁ ସୁଧାରିବା ଦାୟିତ୍ୱ ତ ସରକାରଙ୍କର। ମାନ୍ୟବର ମନ୍ତ୍ରୀ ମହୋଦୟ ତାକୁ ଶୀଘ୍ର ସୁଧାରନ୍ତୁ। ସେ କଥାକୁ ଆଉ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କଲେ କ'ଣ ମିଳିବ? ଯାହା ତ କ୍ଷତି ସେମାନେ କରିଦେଇଗଲେଣି। ଏବେ ପୁନରାବୃତ୍ତି ନ ହେଇ ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ମାନଦଣ୍ଡ ଅଛି, ସେଇ ମାନଦଣ୍ଡରେ କମିଶନର ନିଯୁକ୍ତି କରି ଲୋକମାନଙ୍କୁ ନ୍ୟାଯ୍ୟ ଦାବି ପ୍ରଦାନ କଲେ ଲୋକମାନେ ନିଶ୍ଚିତ ଆଶ୍ୱସ୍ତି ଲାଭ କରିବେ ଏବଂ ନିଶ୍ଚିତ ଭାବେ ସେମାନେ ତାଙ୍କର ମୌଳିକ ଅଧିକାର ପାଇପାରିବେ।